ଏଇଠୁ ଆରମ୍ଭ କାବ୍ୟ ପୁସ୍ତକ କବି ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କର ଅନବଦ୍ୟ କୃତି। ଏହି ପୁସ୍ତକରେ ପରିବେଶିତ ପ୍ରତି କବିତା ସାରଗର୍ଭକ ଓ ଜନମାନସକୁ ବେଶ୍ ଆନ୍ଦୋଳିତ କରେ। ତେବେ ଡିଜିଟାଲ ପରିବେଷଣ କଲାବେଳେ ବେଶ୍ ଭାବଗର୍ଭକ ଲାଗୁଛି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ବର୍ମାଙ୍କ କଣ୍ଠରେ। ଏହାକୁ ପ୍ରଚାର ଓ ପ୍ରସାରର ଲକ୍ଷ୍ୟ ନେଇ ଆଶାପ୍ରଦୀପ ସମ୍ବାଦପତ୍ରର ଏହି ଅଭିନବ ପ୍ରୟାସକୁ ଆସନ୍ତୁ ବହୁଳ ମାତ୍ରାରେ ପ୍ରଚାରିତ କରିବା ଏବଂ କବି ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କର ଏହି ଅମୃତତୁଲ୍ୟ କୃତିଟିକୁ ଜନମାନସରେ ପହଞ୍ଚାଇବା। ଏଇଠୁ ଆରମ୍ଭର 121ତମ କବିତାରେ ଏଭଳି ଭାବନା, ଛାଡ଼ି ଚାଲିଯିବାର ଯେଉଁ ପ୍ରେମ ଆପରେ ପୂର୍ବରୁ ଥିଲା, ସେଇ ପ୍ରେମରୁ ଛାଡ଼ିଯିବା ଉପରେ ପ୍ରସନ୍ନ ପାଟଶାଣୀଙ୍କର ଭାବନା। ନୌକା କେବେ ନାଉରୀ ବିନା କୂଳରେ ଲାଗିପାରେ ନା। ନୌକା କେବେ ନାଉରୀ ବିନା କୂଳରେ ଲାଗିପାରେ ନା। ରେଳ ଧାରଣା ଛାଡ଼ି ଗାଡ଼ି ଯେପରି ଅନ୍ୟ ରାସ୍ତାରେ ଯାଇପାରେ ନା। ଜ୍ଞାନ କେବେ ବ୍ରହ୍ମକୁ ଛାଡ଼ି ଚାଲିପାରେ ନା। ତୁମେ ସେପରି ମୋତେ ଛାଡ଼ି ବଞ୍ଚିପାର ନା। ଚିନ୍ତା ଛାଡ଼ିପାରେ ନା ବୃଥା କଳ୍ପନା। ଚିନ୍ତା ଛାଡ଼ିପାରେ ନା ବୃଥା କଳ୍ପନା। ଧନ ସମ୍ପତ୍ତି ଏବଂ ଧନଧାନ୍ୟ ମଣି ଏଭଳି ସୁନା, ଏଇଭଳି ଭାବନାକୁ ନେଇ ପ୍ରସନ୍ନ ପାଟଶାଣୀଙ୍କର 122ତମ କବିତା ଏଇଠୁ ଆରମ୍ଭରେ। ମଣି ଜନ୍ମ ନିଏ ସାପ ମଥାରେ। ମଣି ଜନ୍ମ ନିଏ ସାପ ମଥାରେ। ଜଳ ଭିତରେ ଜନ୍ମ ହୁଏ ମୁକ୍ତା। ସୁନା ଜନ୍ମ ନିଏ ଖଣିରେ। କାରାଗାରରେ ଜନ୍ମ ନିଏ ଖୁନି। ଗୁଣୀ ଜନ୍ମ ନିଏ ଜ୍ଞାନର ଗର୍ଭରେ। ପ୍ରେମ ଜନ୍ମ ଦିଏ କାମନାର ନିଆଁ। ଆକାଶକୁ ଯେତେ ଘୋଡ଼ାଇଲେ ବି ଦିଶିଥାଏ ତାରା। ଉଜ୍ଜ୍ୱଳ ଆକାଶରେ ଲୁଚେ ନାହିଁ ଖରା। ସ୍ୱପ୍ନକୁ ଲୁଚାଇ ରଖି ହୁଏ ନା ନିଦରେ। ମଣିଷ ପଣିଆକୁ ଘୋଡ଼ାଇ ରଖି ହୁଏ ନାହିଁ ଧନୀର ଧନରେ ଅବା ଗରିବର ମନରେ। ଧନୀର ଧନରେ ଅବା ଗରିବର ମନରେ। ପ୍ରକୃତିକୁ ନେଇ ପୁଣି 123ତମ କବିତା। ଯେଉଁଠୁ ଆମେ କବିତା ପଢ଼ିବା, ଏ କବିତା ଶହ ଶହ କବିତା ଲାଗିବ। ଏଇଠୁ ଆରମ୍ଭ କଲେ ବି ସେଇଭଳିଆ। ଏଇ କବିତା ବହିର ଆପଣମାନେ ଶୁଣୁଥିବେ, ଗୋଟେ ଗୋଟେ କବିତା ଆପଣ ଶୁଣୁଥିବେ। ଖେଳାଇ ଦେଇ ହେବ ଗାଡ଼ିଆ। ଖେଳାଇ ଦେଇ ହେବ ଗାଡ଼ିଆ। ତା ଭିତରେ ଫୁଟାଇ ଦେଇ ହେବ ଫୁଲ। ତିଆରି କରିଦେଲେ ହେବ କୃତ୍ରିମ ନଦୀଟିଏ। ସମୁଦ୍ର ଭିତରେ ତୋଳି ହେବ କୋଠା ଆଉ ଘର। ତିଆରି ହୋଇପାରେ ନାହିଁ ସକାଳ ଆଉ ସନ୍ଧ୍ୟା। ଭଲ ପାଇବାର ଆତ୍ମୀୟତା, ପ୍ରକୃତିର ବିଚିତ୍ରତା, ପ୍ରେମ ଆଉ ନିରବତା। ପ୍ରକୃତିର ବିଚିତ୍ରତା, ପ୍ରେମ ଆଉ ନିରବତା। ସେଇଠୁ ଉଠି ଆସିଲେ ପୁଣି ନଦୀ ଉପରକୁ କବି ପ୍ରସନ୍ନ ପାଟଶାଣୀ 124ତମ କବିତାରେ। ମାୟା ହେଉଛି ଏକ ନଦୀ। ମାୟା ହେଉଛି ଏକ ନଦୀ। ଦୁଇ କୂଳ ଖାଇ କେତେ ଗିରିକନ୍ଦର ଭେଦ କରି ସମତଳ ଭୂମିକୁ ଆସିଲା ବେଳେ ପ୍ଲାବିତ ହୁଏ ସବୁଜ କିଆରି। ଧାନ ଫୁଲକୁ ସୁଖ ଚୋରି କରିନିଏ। ଧାନ ଫୁଲକୁ ସୁଖ ଚୋରି କରିନିଏ। ସେଇ ସବୁଜିମା, ସବୁଜ କିଆରି, ଏଇଭଳିଆ ଭାବନାରେ 125ତମ କବିତା। ସୁଖ ଓ ଦୁଃଖର ତରଙ୍ଗରେ। ସୁଖ ଓ ଦୁଃଖର ତରଙ୍ଗରେ ରତିଶିଳା ତିଆରି କରେ ଉତ୍ତାଳ ପ୍ରବାହର ଜଳ। ପ୍ରଖରତାର ପ୍ରବାହମାନ ନଦୀର ଶବଦଠାରୁ ଅଜ୍ଞାନୀ ବେଙ୍ଗମାନଙ୍କର ଶବଦରେ ପ୍ରତିଧ୍ୱନିତ ହୁଏ ସବୁଜ କିଆରି। ଆକାଶର ସ୍ୱର ମାଟିର କାନରେ ବାଜିଲା ପରି ଶୂନ୍ୟତାର ଶବଦ ବାଜେ ଯୋଗୀର ଧ୍ୟାନରେ। ଶୂନ୍ୟତାର ଶବଦ ବାଜେ ଯୋଗୀର ଧ୍ୟାନରେ। 126ତମ କବିତାରେ ଆୟୁକୁ ନେଇକି, ମଣିଷର ବୟସ ଆଉ ଏଭଳି ମୃତ୍ୟୁ, ଜନ୍ମ, ଏ ନେଇକି କବିତାଟି। ଆୟୁର ଦଉଡ଼ି କେତେ ଲମ୍ବା, ଏ ଶରୀର ମାପି ପାରିନାହିଁ। ଆୟୁର ଦଉଡ଼ି କେତେ ଲମ୍ବା, ଏ ଶରୀର ମାପି ପାରିନାହିଁ। କେତେ ଅଛି କୂଅରେ ଜଳ, ମାଠିଆ ଜାଣେନା। ମନରେ ପ୍ରଳୟ ହେଲେ ଜୀବନ ଅନୁଭବ କରେ। ମହାମରଣକୁ, ବେଦନାକୁ ଆତ୍ମହତ୍ୟା ପହଞ୍ଚାଇ ଦିଏ ନରକପୁରକୁ। ମହାମରଣର ବେଦନାକୁ। ଆତ୍ମହତ୍ୟା ପହଞ୍ଚାଇ ଦିଏ ନରକପୁରକୁ। 127ତମ କବିତାରେ ବିବେକ ହେଉଛି ଏକ ନିତ୍ୟ ଫଳ ପ୍ରସବକାରୀ ବୃକ୍ଷ। ବିବେକ ହେଉଛି ଏକ ନିତ୍ୟ ଫଳ ପ୍ରସବକାରୀ ବୃକ୍ଷ। ମନ ତାରି ଉପରେ ନିତି ଫୁଟାଏ ସନ୍ତୋଷର ଫୁଲ। ତାହା ହିଁ ହେଲା ଯୋଗୀ କୂଳର ଧନ, ଯାହା ଖରିଦ କରିପାରେ ସୂର୍ଯ୍ୟରୁ ଆଲୋକ, ପବନରୁ ମଳୟ, ମାଟିରୁ ଧୂଳି ଓ ଚନ୍ଦନ। ପବନରୁ ମଳୟ, ମାଟିରୁ ଧୂଳି ଓ ଚନ୍ଦନ। ଯିଏ ଜ୍ଞାନବାନ, ତା ମନରୁ ନିଖିଳ ବିଦ୍ୟାର ଗଙ୍ଗା ପ୍ରବାହିତ ହୁଏ। ଯିଏ ଜ୍ଞାନବାନ, ତା ମନରୁ ନିଖିଳ ବିଦ୍ୟାର ଗଙ୍ଗା ପ୍ରବାହିତ ହୁଏ। ଜୀବନ ରୂପକ ଡଙ୍ଗାରେ ବସି ମରଣ ପହଞ୍ଚେ ମୃତ୍ୟୁ ଲୋକରେ, ପୁଣ୍ୟ ପହଞ୍ଚେ ସ୍ୱର୍ଗ ଲୋକରେ। 129ତମ କବିତାରେ ଯଶ ଦେବତାଙ୍କ ଗଳାରେ ପୁଣ୍ୟ ହୁଏ ଫୁଲହାର। ଯଶ ଦେବତାଙ୍କ ଗଳରେ ପୁଣ୍ୟ ହୁଏ ଫୁଲହାର। ପ୍ରେମକୁ ସୂତାରେ ଗୁନ୍ଥି କିଏ ଖୋଳେ ନାରୀର କାମାକ୍ତ ଶରୀର? ପାପୀ ଛିଣ୍ଡାଇ ଦିଏ ଭଲ ପାଇବାର ଡୋର। କୁରାଢ଼ୀ ଚୋଟରେ ଶବ୍ଦର ଦାଢ଼ ବୋହି ଆଣିଥାଏ ଗଛର ବାସ୍ନାକୁ ପବନରେ। ଚନ୍ଦନକୁ ହାଣିଲେ ଚନ୍ଦନର ସୁଗନ୍ଧ, ନିମକୁ କାଟିଲେ ଦାରୁର ସୁବାସରେ ମୋହିତ ହୋଇଯାଏ ମନ। ଗଛ ହିଁ ଜଙ୍ଗଲର ଧନ। ଏଭଳି ଆପଣମାନେ ଦେଖୁଥିବେ, ଶୁଣୁଥିବେ ଯେ ପରିବେଶକୁ ନେଇ ପ୍ରସନ୍ନ ପାଟଶାଣୀଙ୍କର 130ତମ କବିତାରେ କିଭଳି ଭାବନା ଥିଲା। 131ତମ କବିତାରେ ନଦୀର ଧାର ପାଲଟେ ଅମୃତ ମାଟିରେ। ନଦୀର ଧାର ପାଲଟେ ଅମୃତ ମାଟିରେ ସୁମଧୁର କ୍ଷୀର। ଗାଁର ପାହାଚ ଦେଇ ବହିଯାଏ ଧୀରେ, ଡେଇଁ କେତେ ବିଲବାଡ଼ି, ଗାର ଆଉ ଘାଟ ଆଉ ପାଟ। ଡେଇଁ କେତେ ବିଲବାଡ଼ି, ଘାଟ ଆଉ ପାଟ। ଯେତେ ସବୁ ଗଛ ସବୁଜ ଅଞ୍ଚଳ, ଶ୍ୟାମ ଘନ ମେଘର ବାଟ। ଯେତେ ସବୁ ଗଛ ସବୁଜ ଅଞ୍ଚଳ, ଶ୍ୟାମ ଘନ ମେଘର ବାଟ। ପ୍ରକୃତି, ଗଛ ଏବଂ ନଦୀ, ଏଇଭଳି ଭାବନାରେ 132ତମ କବିତା। ଉପରେ ଶ୍ୟାମଘନ ମେଘ, ଉପରେ ଶ୍ୟାମଘନ ମେଘ, ତଳେ ମାଟି ଘାସ, ମଧୁର ମଦନ ମୋହନ ରୂପ। ଶତବାରର ରକ୍ତ ରସରେ ତିଆରି ଗଛର ବାହୁ ଯୁଗଳ ଊର୍ଦ୍ଧ୍ୱମୁଖ ଡାଳ। ପର୍ବତର ଗୁମ୍ଫା ଭିତରେ କାଳୀ ମନ୍ଦିରର ଅନ୍ଧକାର। ପର୍ବତର ଗୁମ୍ଫା ଭିତରେ କାଳୀ ମନ୍ଦିରର ଅନ୍ଧକାର। ଠିଆ ହୋଇଥିଲା ସୁନ୍ଦରୀ ଦେବୀର ଜିଭ। ଠିଆ ହୋଇଥିଲା ସୁନ୍ଦରୀ ଦେବୀର ଜିଭ। ଲହ ଲହ କରି ପାହାନ୍ତା ମାଡ଼ି ଆସେ କେତେ ସକାଳର ଧରି ମୁଣ୍ଡମାଳ। କେତେ ସକାଳର ଧରି ମୁଣ୍ଡମାଳ। 133 ନମ୍ବର କବିତାରେ ସବୁଜ ସୁନ୍ଦର ସକାଳର କାରାଗାର ଭିତରେ, ସବୁଜ ସୁନ୍ଦର ସକାଳର କାରାଗାର ଭିତରେ ମୂଳେ କଲା ମନ୍ଦି ନଦୀଟିଏ। କଏଦୀ ଜଳର ଅସ୍ୱଚ୍ଛ ଦର୍ପଣରେ ଦେଖେ ମୋର ମୁହିଁ। କଏଦୀ ଜଳର ଅସ୍ୱଚ୍ଛ ଦର୍ପଣରେ ଦେଖେ ମୋର ମୁହଁ। 134 ନମ୍ବର କବିତାରେ। 135ତମ କବିତାରେ ପୁଣି ପ୍ରସନ୍ନ ପାଟଶାଣୀ ଲେଖୁଛନ୍ତି, ଆଖିର ଲୋତକରେ ବାହି କେତେ ସୁନା ହାତ ପାଣି କାଚ। ଆଖିର ଲୋତକରେ ବାହି କେତେ ସୁନା ହାତ ପାଣି କାଚ। ହଜିଲା ପାଉଁଜି ରୂପାର ନୂପୁର, ଭଲ ପାଇବାର ବଟଫଳ, ହଜିଯାଏ ଯୌବନ, ବଢ଼ିଲା ନଈରେ ବୟସର ଶବ। ହଜିଯାଏ ଯୌବନ, ବଢ଼ିଲା ନଈରେ ବୟସର ଶବ। ମୋହରି ଦେହରେ ବାଜେ ସେହି ଶବ୍ଦ। ମୋହରି ଦେହରେ ବାଜେ ସେହି ଶବ୍ଦ। ନିଶ୍ୱାସର ଚମ୍ପୁ, ବିଶ୍ୱାସର ଦୋହା ଓ ଭଜନ। କଟିଲେ ଝୁଲେ ସକାଳର ସୁନା ରୂପା ଖରା। କଟିଲେ ଝୁଲେ ସକାଳର ସୁନା ଝୁମ୍ପା ଖରା। କଣ୍ଠରେ ଝୁଲେ ସଞ୍ଜର ଗଜଲ, ଅପରାହ୍ନ ହୁଏ ଚମ୍ପା ଫୁଲ। 137ତମ କବିତାରେ କୋଇଲିକୁ ଭୁଲିପାରେ ନାହିଁ କବିର ଗୀତ। କୋଇଲିକୁ ଭୁଲିପାରେ ନାହିଁ କବିର ଗୀତ। କୁଆର କଣ୍ଠରେ ଟାଉଟରର କର୍କଶ ଭାଷା, କଟାଳିର କୁହାଟ। ଥରି ଉଠେ ଗୋଧି ଘରର କବାଟ, ଧରି ଉଠେ ଗୋଧି ଘରର କବାଟ। 138ତମ କବିତାରେ, ବହୁଦିନ ଧରି ଦେଖି ଆସିଛି ବସା ବାନ୍ଧିଥିବା ପକ୍ଷୀର ନୀଡ଼। ଭାଙ୍ଗି ଯାଇଛି ଝଡ଼ରେ, ଫଣାରେ ପୋତି ହୋଇ ରହିଛି ତୁମ ସୁନାଦାନ୍ତ ମୂଷାର ଗାତରେ। ସଞ୍ଚିତ ହୋଇ ରହିଛି ନେତାଙ୍କ ପେଡ଼ିରେ ଅସଂଖ୍ୟ କଳାଧନ, ହୀରାର କଙ୍କଣ। ସଞ୍ଚିତ ହୋଇ ରହିଛି ନେତାଙ୍କ ପେଡ଼ିରେ ଅସଂଖ୍ୟ କଳାଧନ, ହୀରାର କଙ୍କଣ। 139ତମ କବିତାରେ। 140ତମ କବିତାରେ ପ୍ରସନ୍ନ ପାଟଶାଣୀଙ୍କର ଭାବନା ପୁଣି ଏଭଳି ଆସୁଛି। କାଖରୁ ବାଳ ନେଇ ମଥାରେ ରୋଇଲେ ଚନ୍ଦା ମଣିଷର ଭାଗ୍ୟରେ ପାନିଆ ଚଳିବନି କେବେ। ଧାନ ତଳି ଦେଇ ପାହାଡ଼େ ରୋପିଲେ ଫସଲ ଫଳିବ ନାହିଁ। ଯେତେ ବନ୍ଧେଇଲେ ନଦୀ ପାଣି ଧୀରେ ବନ୍ଧକୁ ଫଟେଇ ଧୀରେ ବୋହିଯାଏ ସାଗର ଆଡ଼େ। 141ତମ କବିତାରେ, ଯେତେ କୋଳେଇ କାଖେଇ ବଡ଼ କଲେ ତୋର ପୁଅ ବି ଭୁଲିବ ପତ୍ନୀ କୋଳ। ବଢ଼ି ଶୁଖିଗଲେ ଛାଡ଼ଇ କୁଲା, ନିର୍ବନ୍ଧ ଭାଙ୍ଗିଗଲେ ଖେଳେ ନାହିଁ କଉଡ଼ିର ଡାଲା। ଭୋକ ଚାଲିଗଲେ ପଖାଳ ଭୁଲିଯାଏ ଭାତର ବେଲା। ଯେତେ ପଥ ଦେଖେଇଲେ ରାସ୍ତା ଯାଇଛି ହୁଡ଼ି ଦୁଃଖର ବେହେଲା। 142ତମ କବିତାରେ, ହସକୁ କେତେ ବିକିପାରିବ ତୁମେ, ହସକୁ କେତେ ବିକିପାରିବ ତୁମେ। ଦୁଃଖମାନେ କିଣିନେବେ ତୁମରି ଓଠରୁ, ଲାଜକୁ ବି କିଣି ନେଇ ହୁଏ ଦୂର ଓଢ଼ଣା ତଳୁ। 143ତମ କବିତାରେ, କଜଳ ଭରା ନୟନ ଭ୍ରୁଲତାରୁ ଢଳ ଢଳ ଡୋଳାର ଚାହାଣୀ, କାହାଣୀ ଭରା ଏ ପୃଥିବୀରେ ଯେତେ ଲୁହ ଢାଳିଦେଲେ ତୁମ ହାତର ଶିରାରେ, କ'ଣ ବା ପାଇଲି ମୂଲ୍ୟ ତୁମର କ୍ରନ୍ଦନରେ। 144ତମ କବିତାରେ ପୁଣି ପ୍ରସନ୍ନ ପାଟଶାଣୀଙ୍କର ଭାବନା ଏଭଳି ଆସୁଛି, ଯାହା କପାଳର ଟୀକାକୁ ନେଇ ଏ ଭାବନାଟି ଦେଖିଛନ୍ତି। କେଳାର ପେଡ଼ିରେ ସାପର ଚେକା, କେଳାର ପେଡ଼ିରେ ସାପର ଚେକା, ଚନ୍ଦନ ପେଡ଼ିରେ କାଠ। ଯଦି ତାହା କପାଳରୁ ଟୀକା ହୋଇ ଲାଗିପାରିଲା ନାହିଁ, ଚନ୍ଦନର ମୂଲ୍ୟ କାହିଁ? ଯେତେ ବା ଘେରିଲେ ସାପର ବା ଗୁଣ କାହିଁ, ଫଣା ନ ଟେକିଲେ। 145ତମ କବିତାରେ, ସାପ କି କେବେ ଆଖି ବୁଜି ଶୋଇପାରେ, ସାପ ବି କେବେ ଆଖି ବୁଜି ଶୋଇପାରେ। ପାପ କି କେବେ ଖାଇପାରେ ନଦୀ ତଟ ଗାଁ। ପାହାଡ଼କୁ ଖାଇ ତମରି ଜହର ଜଠରେ ରଚନା ହୁଏ ଯେତେକ ଯାତନା। ଜୀବନର ଘନନୀଳ ଭଲ ପାଇବାର ଗରଳରେ ବିଶ୍ୱ କି ତପସ୍ୟା କରେ ନୀଳକଣ୍ଠ ହୋଇ ନିରିମାଖି ଏକଲା ମଶାଣିରେ। 146ତମ କବିତାରେ, ଦୂର ସମୁଦ୍ର ଆଡ଼େ ମୁହାଁଇଲା ମେଘ, ଦୂର ସମୁଦ୍ର ଆଡ଼େ ମୁହାଁଇଲା ମେଘ, କେଉଁଆଡ଼େ ମୁହାଁଇଲା ତୁମ ଅନୁରାଗ। ଆଉ ତ ଫେରିଲା ନାହିଁ କେଡ଼େ ବେଗି ଦେଇ ଗାଁକୁ ପାଶୋରି ଅନୁଢ଼ା କିଶୋରୀ। ଶାଶୁଘରୁ ଫେରି ତ ପାରିଲା ନାହିଁ ଦେଖିବାକୁ ନିଜ ଘରେ ଦୁଃଖର ସବାରି। 147ତମ କବିତାରେ, ଚହଲା ବାଦଲ ଫେରିଆସେ ଗାଁ ଆକାଶକୁ, ଚହଲା ବାଦଲ ଫେରିଆସେ ଗାଁ ଆକାଶକୁ, ଫେରିଆସେ ବରଷାର ଧାରା ଦୂର ପର୍ବତକୁ। ଘାସ ବି ଫେରିଆସେ ମାଟିକୁ, ତମ ଶାଢ଼ୀ ଭିଜିଯାଏ ଥନରେ, ଉଜୁଳି ପଡ଼ିଲା ଧାନ ବିଲ ପାଣିରେ। 148ତମ କବିତାରେ ପୁଣି ପ୍ରସନ୍ନ ପାଟଶାଣୀଙ୍କର ଭାବନା ଏଭଳି ଆସୁଛି। ଗେଣ୍ଡା ନଖ କିଆରିରେ ଛିଡ଼ିଯାଏ ହିଡ଼, ଗେଣ୍ଡା ନଖର କିଆରିରେ ଛିଡ଼ିଯାଏ ହିଡ଼। ଉଠିଲା ପାଣିର ସୁଅରେ କେରାଣ୍ଡି ଉଠିଲା ପରି ତୁମେ ଉଠ ବାସି ଶେଯରୁ, ଉଠିଲା ପରି ମଶାଣିରୁ ମଢ଼। 149ତମ କବିତାରେ, ତୁମେ ଉଠିଗଲ ଯେତେକ କାମନା ମୁହଁରେ ବ୍ରଣ ଉଠିଲା ପରି, ଫଟା ମାଟିର ସୌନ୍ଦର୍ଯ୍ୟ ଭାଗିଯାଏ ମେଘ ଘାସର ପିଠିରେ ଆଙ୍କି ଉଦାସ ପ୍ରକୃତିର କାରୁକାର୍ଯ୍ୟ। 150ତମ କବିତାରେ ଏମିତି ପୁଣି ଏଇଭଳିଆ ଭାବନାରେ ନୂଆ ନୂଆ ଶବ୍ଦ ସଂଯୋଜନାରେ ପ୍ରସନ୍ନ ପାଟଶାଣୀଙ୍କର ବାସ୍ତବିକ ଯେଉଁ ସାହିତ୍ୟର ଚିତ୍ର ଆପଣମାନେ ଦେଖିବେ, ଏତେ ମନ୍ତ୍ରମୁଗ୍ଧ ହେବେ, ବାରମ୍ବାର ପଢ଼ିବାକୁ ଚାହିଁବେ ଯେ ଏଇଠୁ ଆରମ୍ଭ କବିତା ପୁସ୍ତକଟି ବାସ୍ତବିକ ଆମ ଓଡ଼ିଆ ଭାଷା ସାହିତ୍ୟ ପ୍ରତି କିଭଳି ଅବଦାନ ଦେଇଛି। ଘରମୁହାଁ ହେଲି ନାହିଁ ବୋଲି, ଘରମୁହାଁ ହେଲି ନାହିଁ ବୋଲି ସାକ୍ଷାତ ହେଲା ନାହିଁ ଜମା। ଘରମୁହାଁ ହେଲି ନାହିଁ ବୋଲି ସାକ୍ଷାତ ହେଲା ନାହିଁ ଜମା। ନିଦ ବି ଫେରିଲା ନାହିଁ, ହଜିଗଲା ଉଜାଗର ରାତି। ସପନର ବନସ୍ତରେ କୁଦି ହେଲା ତିମିରିତ ରାତି। ସପନର ବନସ୍ତରେ କୁଦି ହେଲା ତିମିରିତ ରାତି। ଅତି ସୁନ୍ଦର।